है माँ परम वैष्णवी। आज प्रथम थर मु गृह को आगमन कर अप्रसन्न ईश्वर ए गृहर कल्याण करंतु। मु आसुची माँ। गुरुदेव रुंतु गुरुदेव आपण एमती घरे जल ग्रहण न करी गले सतरी माँ दुर्गा राखिबे एमती केमिती हे परिबो प्लीज गुरुदेव मु समस्त तरफ क्षमा मागुची आपण घरे किछि खाए कि जांतो। अरे माँ मो का गृह एमती अन्न ग्रहण करेनी आमे आंभ भोजन स्वयं रांधिकी खाऊ किंतु तू एते श्रद्धारे कहुछु जेते बेले जेउ जल नेकी आसीछु सेई जल दे जलपान करिबा। अरे माँ एटा को ने निज पाखर रख यह तोर समस्त समस्या रा समाधान करिवो। सौभाग्यवती भव सुखी भव सुखी भव जय शिव शंकर जय शिव शंकर। आसुची माँ। चलो केदार बहुत नाटक हो गला एबे आम जीबा दुर्गा गुरुदेव कौन कहिले सुनिलु तो ए काल शुभ नुह तो झियो को बुझा अरे जे पर्यंत नवरात्रि न सरीचे से पर्यंत ए घर केही बाहर को जिबेनी कि डिवोर्स कथा मुहरे भी धरिबेनी मोर किछ कहिबार नहीं माँ जदि कोप करिवे तो झियो को भोगिबाक पड़िबो। आगुरी एमितरे तो बाहाघर हेइ पारुनी आ एक्सीडेंट परे से पूरा पागल होइ जाइछि। भाभी की देख दुर्गा पीसीमा सतरी आपण समस्त बोपा सॉरी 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 इमिती पार्टी रु बाहरी गला। मम्मी तुम एगुड़ा विश्वास करनी मास बहुत ही गला तोर मन इच्छा काम करिबा अरे जोटी इत्ते दिन अपेक्षा कलु आउ दुई चारटा सप्ताह अपेक्षा करिबार असुविधा कौन अच्छे तो कुआडे भी जीवनी केदार भीतर को जाओ मु बैग सब गाड़ी रखी देजी पूरी आने के केदार को रूम रे रख तू बुझी पालुनी कहीं कुआड़ी बिजबे नहीं। अरे जा बस बहुत है गला तोर मन इच्छा काम करिबा तू कुआडे बिजिबुनी। अरे एते दिन अपेक्षा करि गलु आउ चारि पांच सप्ताह अपेक्षा करि परिबुनी कि तू मानियो पड़ी आपन को गुरुदेव को कोन एक्टिंग करले अच्छा कोन कहलु एक्टिंग करथले हां
ସେ ଆକ୍ଟିଂ କରୁଥିଲେ ନାଇଁ? ଆରେ ସେ ଆକ୍ଟିଂ କରୁନଥିଲେ, ସେ ଆମର ଗୁରୁଦେବ ଥିଲେ। ସତରେ? କିନ୍ତୁ ସେ ହଠାତ୍ କେମିତି ଚାଲି ଆସିଲେ? ମୋର କମାଲ ଥିଲା। ମୁଁ ଗୁରୁଦେବଙ୍କୁ ଅନୁରୋଧ କରି କହିଲି, ଗୁରୁଦେବ ଘରେ ସଙ୍କଟ ଉପୁଜୁଛି, ଶୀଘ୍ର ଆସନ୍ତୁ। ଗୁରୁଦେବ ଶୁଣିଲେ ଆଉ ଚାଲି ଆସିଲେ। ହଁ ଆଚ୍ଛା, ସେଇଥିପାଇଁ କାଲି ରାତିରେ ଆପଣ ପୁରା ନିଶ୍ଚିନ୍ତ ହେଇକି ଶୋଇଥିଲେ। ଆଉ ମୁଁ ଭାବୁଛି ମୋ ଜୀବନ ଯିବା ଉପରେ, କିନ୍ତୁ ଆପଣ କେମିତି ନିଶ୍ଚିନ୍ତ ହେଇକି ଶୋଇଛନ୍ତି? ବାଃ, ଆଉ ବଢ଼ିଆ ବୁକି ବନେଇଛନ୍ତି ମୋତେ। ଆଉ ସତରେ ଆପଣ ନା ସମସ୍ତଙ୍କର, ନାଇଁ ନାଇଁ, ଆପଣ ମୋ ବାପାଙ୍କ ବଡ଼ ଭଉଣୀ। ହଉ ହଉ ପିଲେମାନେ, ତମମାନେ ସବୁ ଏନ୍ଜୟ କର, ମୁଁ ଯାଉଛି ତମମାନଙ୍କ ପାଇଁ ନିଜେ ପକୁଡ଼ି ଛାଣିବି। ଏ ରାଜୁ ଚମ୍ପା, ତମମାନେ ବି ଖାଇବ, ମୋର ପୁଣି ପୂଜାପାଠ କରିବାର ଅଛି। ମୁଁ ଯାଏ ଲୋ ମା। ପିଉସୀ ମା ତମକୁ ପକୁଡ଼ି ଖାଇବା ପାଇଁ କହିଲେ, ସେଥିପାଇଁ ତମେ ଚୁପ୍ ହେଇକି ବସି ପଡ଼ିଲ ନାଇଁ? ଆରେ ସିଏ ଆମଠୁ କେତେ ବଡ଼, ସିଏ ଆମ ପାଇଁ ରୋଷେଇ କରିବେ। ଚାଲ। ଆରେ ଯାଉଛି, ତା ବୋଲି କ'ଣ ଚୁପୁଡ଼ିବୁ? ଆଚ୍ଛା ପିୟୁଷ ଭାଇ, ମୁଁ ତାହେଲେ ଆସୁଛି, ମୋତେ ବି ସେପଟେ ଅଫିସ ଯିବାକୁ ପଡ଼ିବ। ଆଚ୍ଛା ପିୟୁଷ ଭାଇ, ତମେ ସାଙ୍ଗରେ ଯିବନି କି? ହଁ ହଁ, ଚାଲ ମୁଁ ଯାଉଛି। ରହ ପିୟୁଷ। ପିୟୁଷ, ଆମେ ଯୋଉ ଭୁଲ କରିଥିଲେ ତାକୁ ଆଉ ଦୋହରିବାର ନାହିଁ। କାଫିଆ ଦିଦି ଏବେ ଚୁପଚାପ ବସିଯିବେନି, ତାଙ୍କର ଏତେ ବଡ଼ ହାର ହେଇଛି ମାନେ ସିଏ ଏବେ ପୁରା ଖାଇଲା ପାଖୁଣୀ ଭଳି ହେଉଥିବେ। ଆମକୁ ତାଙ୍କୁ ଅଲଗା କାମରେ ବ୍ୟସ୍ତ ରଖିବାକୁ ପଡ଼ିବ, ଯେମିତି ସେ ଏ ବିଷୟରେ ଭାବିବା ପାଇଁ ସମୟ ପାଇବେନି। ଆଉ ହଁ, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ କେଦାରଙ୍କଠୁ ଦୂରେଇ ରହିବେ। ଆଉ ତୋ ଛଡ଼ା ଏ କାମ ଆଉ କିଏ କରିପାରିବ? ଥ୍ୟାଙ୍କ ୟୁ ପିୟୁଷ, ମୁଁ ଜାଣିଥିଲି ତୁ ମୋର ସାଥ ଦେବୁ। ବାସ୍ ଥରଟି, ଥରଟି ଖାଲି କେଦାର ଭଲ ହେଇଯାଆନ୍ତୁ, ତାପରେ ତୁ କାବ୍ୟ ଦିଦିଙ୍କ ସହିତ ସମ୍ପର୍କ ରଖିବୁ କି ନ ରଖିବୁ ସେଇଟା ତୋ ଉପରେ ନିର୍ଭର କରେ। ଦିଦି, ଏବେ କେବଳ କେଦାର ଭାଇଙ୍କ ଉପରେ ତମେ ଧ୍ୟାନ ଦେବ। କେତେ ନା ଆ ତମ ଜିନିଷପତ୍ର ଗୁଡ଼ା ସବୁ ଆଲମାରିରେ ରଖିଦେଇକି? କିଛି ଦରକାର ନାହିଁ, ମୁଁ ରଖିଦେବି। ଆପଣ ଏଠୁ ଦୟାକରି ଯାଆନ୍ତୁ ରାଜୁବାବୁ। ଧନ୍ୟବାଦ ଭାଇ। ତମେ ସେ ବିଚାରା ରାଜୁ ଭାଇ ଉପରେ କ'ଣ ପାଇଁ ରାଗିଲ? କ'ଣ କରିଛନ୍ତି ସେ? କାହିଁକି ନା, ସିଏ ହିଁ ମୋ ପିଲାବେଳ କଥା ମନେ ପକେଇ ଦେଇଥିଲା, ଆଉ ସେବେଠୁ ସେଇ କଥା ମୋ ମୁଣ୍ଡରେ ପଶିଯିବାନି, ଆଉ ସେତିକିବେଳେ ମୁଁ ବିଚଳିତ ହେଇଚାଲିଛି। ଆଉ ମୁଁ ବାରମ୍ବାର ନିଜକୁ ପଚାରି ଚାଲିଛି, ମୁଁ କିଏ, କେଉଁଠି ରହୁଥିଲି, କେଉଁଠୁ ଆସିଛି, ମୋ ବାପା କିଏ, ମୋର କିଛି ବି ମନେ ପଡ଼ୁନି ଶିବାନୀ। ଆଉ ତତେ ପଚାରିଲେ ତ ତୁ କିଛି ବି ଜାଣିନଥିବୁ, କାହିଁକି ନା ତୁ ମେଣ୍ଟାଲ ଆଇଜୋଲେମରେ ଥିଲୁ। ଶିବାନୀ, ଶିବାନୀ ତୁ ଟିକେ ମନେ ପକା, ତୋର ତୋର କିଛି ତ ମନେ ଥିବ ନା? ହଁ, ମୋର କିଛି କିଛି ମନେ ଅଛି। ଆମେ ସାଙ୍ଗ ହେଇକି ଖେଳୁଥିଲେ, ଆଉ ହଁ, ତମର ଜଣେ ସାଙ୍ଗ ଥିଲେ, କିନ୍ତୁ ତାଙ୍କ ନାଁ କ'ଣ, ତାଙ୍କ ନାଁ ମୋର ମନେ ପଡ଼ୁନି, ଆଉ ତାଙ୍କ ଚେହେରା ବି ମୋର ଠିକ୍ସେ ମନେ ପଡ଼ୁନି। ନାଇଁ ପିୟୁଷ, କାଫିଆ ଦିଦି ଏବେ ପୁରା ଚିଡ଼ିକି ଅଛନ୍ତି, ମୁଁ ତାଙ୍କୁ ଜାଣିଛି, ଆଉ ତୁ ବି ତାଙ୍କୁ ଭଲ ଭାବରେ ଜାଣୁ। ସେ ଇମୋସନାଲି ବହୁତ ଦୁର୍ବଳ, ବହୁତ ୱିକ୍। ହଠାତ୍ ତାଙ୍କର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଥିବା କାରଣରୁ
ସେ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବେ। ଏବେ ତାଙ୍କୁ ଜଣେ କାହାର ଆଶ୍ରା ଦରକାର ପଡ଼ୁଥିବ। ଏବେ ସେ କେଦାରଙ୍କଠୁ ସାହାରା ପାଇବାକୁ ଚାହୁଁଥିବେ, କିନ୍ତୁ କେଦାର ତ ଏବେ ଫ୍ରଷ୍ଟ୍ରେଟେଡ୍ ହୋଇଥିବେ। ଆମକୁ ଏଇ ବେଳର ସୁଯୋଗ ଉଠାଇବାକୁ ପଡ଼ିବ। ଶୁଣ, ଆମକୁ ଏବେଠୁ କାମ ଆରମ୍ଭ କରିବାକୁ ପଡ଼ିବ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ? ଏଇଠୁ ଆମ କାମ ଆରମ୍ଭ କର, ଆଉ ଅପେକ୍ଷା କରନି। ତମେ ଠିକ୍ କହିଛ ଦିଦି, ମୁଁ ବର୍ତ୍ତମାନଠୁ କାମରେ ଲାଗି ପଡ଼ୁଛି। ଆମେ ପିଲାଦିନେ ଥରେ ଆମ୍ବ ତୋଳିବା ପାଇଁ ଆମ୍ବ ଗଛରେ ଚଢ଼ିଥିଲେ, ଆଉ ତମେ ଆମ୍ବ ଗଛରୁ ତଳକୁ ଖସି ପଡ଼ିଥିଲ। ଆଇ ଏମ୍ ସରି କେଦାର, ଦେଖୁଛ ତ ତମକୁ ବଞ୍ଚେଇବାକୁ ଯାଇ ମୁଁ କେତେ ପ୍ରକାର ଚେଷ୍ଟା କରୁଛି। ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି। ମୁଁ ଅଲରେଡି କହିସାରିଛି, ଏ ରୁମ୍କୁ କେବଳ କେଦାରଙ୍କ ପାଖକୁ ମୁଁ ହିଁ ଆସିବି। ଚାଲିଯା ଶୀଘ୍ର କହିଲା। ମୋ ଭଉଣୀକୁ ଏମିତି କହିବାକୁ ତମର କେମିତି ସାହସ ହେଲା? ଆରେ ସେ ଭୁଲ କ'ଣ କରିଥିଲା? ମୁଁ ତା ଭାଇ, ମୋ ମନରେ ଦୁଃଖ ଅଛି ବୋଲି ସେ ତା ଭାଇ ପାଖକୁ ଆସିଥିଲା। ତା ବୋଲି ତମେ ତାକୁ ଯାହା ପାଇବ ତାହା କହିବ କ'ଣ ପାଇଁ? କ'ଣ ପାଇଁ ତା ଉପରେ ତମେ ଇୟର ସେଟ୍ ଗପିଲ? କେଦାର ତମେ ଟିକେ ଶାନ୍ତ ହେଇଛ। ମୁଁ ମୁଁ ଜାଣିଛି ଡିଭୋର୍ସ ପେପର ଟିକେ ପୋଷ୍ଟପୋନ୍ ହେଇଯାଇଛି ବୋଲି ତମେ ଅପସେଟ୍ ଅଛ, ଆଉ ମୁଁ ଫ୍ରଷ୍ଟ୍ରେଟେଡ୍। କିନ୍ତୁ ଏବେ ତମ ଅଫିସ୍କୁ ଚାଲ, ତମ ମନ ଟିକେ ଭଲ ଲାଗିବ। ଦେଖ କେଦାର, ମୁଁ ତମକୁ ଏଠି ଏକୁଟିଆ ଛାଡ଼ିପାରିବିନି। ମୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏକୁଟିଆ ରହିବାକୁ ଚାହେଁ। ମୋର ମୋର କେହି ବି ନାହାନ୍ତି, ପ୍ଲିଜ୍ ଲିଭ୍ ମି ଆଲୋନ୍। ମୋ ମୁହଁ କ'ଣ ନେଇଛ? ଯାଅ ଏଠୁ, ମୋ ରୁମ୍ରେ ମୁଁ କାହାକୁ ବି ଦେଖିବାକୁ ଚାହୁଁନି। ଯାଅ, ଠିକ୍। କ'ଣ ପାଇଁ ଆସିଛ ମମି? ମୋର ସବୁ ପ୍ଲାନ୍ ତ ତମେ ଫେଲ୍ କରେଇଦେଲ, ଆଉ ପୁଣି କ'ଣଟା ବାକି ରହିଗଲା ଯେ? ଆରେ ମୋତେ ତ ଡାଉଟ୍ ହେଲାଣି କି ତମେ ବି ସେଇ ଡାଡ଼ଙ୍କ ଭଳି ଗୌରୀକୁ ସପୋର୍ଟ କରିବା ଲାଗିଲଣି। ଆରେ ତୁ ଆଗ ତ ମୁଣ୍ଡର ଚିକିତ୍ସା କରା, ଆଜିକାଲି ତୁ କ'ଣ କହୁଛୁ କ'ଣ କରୁଛୁ ତୋ ନିଜର ହୋସ୍ ରହୁନି। ହଁ, ମୋର ହୋସ୍ ନାହିଁ, କାରଣ ତମେମାନେ ମୋର ସବୁ ଇଚ୍ଛା ସବୁ ସ୍ୱପ୍ନକୁ ବିଗାଡ଼ି ଦେଇଛ। ପ୍ଲିଜ୍ ମା, ସେ ଗୁରୁଦେବଙ୍କ କଥାରେ ପଡ଼ି ତମକୁ ଡରିଦେଲେ, ଆଉ ତମେ ତମେ ବି ଡରିଗଲ। ଏବେ ଫଳାଫଳ କ'ଣ ଦେଖ, ମୁଁ ଏତେ ବଡ଼ କାଣ୍ଡ କଲି ହେଲେ ସେ ଶିବାନୀ ଯାଇ ସେଠି ପହଞ୍ଚିଗଲା। ସିଏ ଏମିତି କେଦାରଙ୍କୁ କି ପାଠ ପଢ଼େଇଲା ଯେ କେଦାର ମୋତେ ରୁମ୍ରୁ ବାହାର କରିଦେଲେ, ଆଉ ମୋ ସହିତ ସେ ଅଫିସ୍ ଯିବାକୁ ବି ମନା କରୁଛନ୍ତି। ଯଦି କିଛି ବି ଗଡ଼ବଡ଼ ହୁଏ ମମି, କି କେଦାର ମୋଠୁ ଦୂରେଇ ଯାଆନ୍ତି, ତାହେଲେ ମୁଁ ଏମିତି କାଣ୍ଡ କରିବି ତମ ସମସ୍ତଙ୍କୁ ପସ୍ତାଇବାକୁ ପଡ଼ିବ। ଦିଦି ଦିଦି, ସେଇ ଯୋଉ ପିୟୁଷ ଭାଇ ନା, ସିଏ ଆଉ ଗୌରୀ ଦିଦି ତମ ବିଷୟରେ ଗୋଟେ କ'ଣ କଥା ହଉଥିଲେ। ହ୍ୱାଟ, କ'ଣ କଥା ହଉଥିଲେ ସେମାନେ? ସେଇଟା ତ ମୁଁ ବୁଝିପାରିଲିନି, କିନ୍ତୁ ତମର ବିଷୟରେ ହିଁ କଥା ହଉଥିଲେ ସେମାନେ। ଯଦି କିଛି କହିପାରୁନୁ ତାହେଲେ ଏଠିକି ଆସିଛୁ କ'ଣ ପାଇଁ?
जा आओ केदारंग ऊपर नजर रख तांको रूम को जमती कहा को बेसबे को दबुन दीदी मु अलग काम रे व्यस्त रहबी तो तमे गोटे काम करनो तमे मो सासुमां को आ बड़ मां को ए मान दि जन को कह दियो ए माने दि जन जाको तो दिन जाको किछ काम करना दि खाली बसी के रहउचंती कोन मु मम्मी बिना ठीक कथा कहिछ तमे ही केदार को ऊपर नजर रख भाई बहुत लेट है मोर ऑफिस बाहर जावा निहाते दरकार प्रकाश आ चंदन को मु आगुआ पठे दे मो चंदू कौन ऑफिस पड़े हे भगवान से गुरुदेव आसला पर तो मो चंदू किछि भी खाइ नांदी खाली पेट रे जाई थी ऑफिस तो चंदुबा चारिटा लोकों को खाइबा दाबी के खाइ देकी गला पापा आज ऑफिस रे गोटे बहुत बड़ा इंपोर्टेंट मीटिंग अछे राजस्थान आ गुजरात रो किछे क्लाइंट माने आसुथे भाई ताले बे मु चलले केदार आ काबे को बाहर को केते समय लागो से कथा जणा ने केदार आ जे ऑफिस जिवेने से ठीक नांदी चलन तो आमे आज मिसी के ऑफिस जिवा अरे तू कोन एमिते ऑफिस पळेबु किछि परा खाइनु चल बिना ताको जलखिया दे मु आज खाइबिनी गोटे दिन न खाइले मु मरि जाउनी आ एमिते रे आपण समस्त मो विषय रे केबेठु चिंता करबे आरंभ करलेनी सेमिति का कथा न कल्पिता घरे समस्ते तुमको भल पाते तुम चिंता करते से तुम सब इच्छा ये पूरण करा जाए तुम्हें जहा भी कर प्रशय दि जाए देख मो मुंड ऑलरेडी खराब अच्छे सो प्लीज प्लीज मो सहित पंगा नियोनि मु तुमको आउ थरे कहि दउछि मो ना कल्पिता नुहे अब सॉरी सॉरी एक्चुअली सही ना एटा सब बेले मो मुंडर रहि जाइ छै सेति पे केतर कोन कहि दउछि प्लीज ता छोडा मोर कोनोसी उद्देश्य नथरा तुमको रगेबार सतरे तुम पई मते बहुत खराब लागछ काव्या मैडम प्लीज डोंट माइंड काव्या दीदी तुमर आ मो भितर जहाँ भी मतभेद था जहाँ भी झगड़ा ही था किंतु पीयूष आ तुम भितर तो किसी भी झगड़ा नहीं ना खाली पीयूष मोर साइड नहीं बोली तुम तापर राग किंतु पीयूष मत एबे कहुतिला बिचारी काव्या दीदी केते कौन सहुचंती कौन दोष तांकर कौन करथिले सी पीयूष मते कहुतला काव्या मैडम को सहित आउ को परिस्थिति रे देखाई थिले मु तांक सहित फ्रेंडशिप कर दे थांती आमे तो एही बिषय रे रूम रे कथा होतलु जेते बेले हम बिना लुची के सुनुथला नाही बिना मु मु नाही नाही तो मु किछि सुणि मु किछि सुणिनि ओफो बिना छाड़ से कथा मु तो भाबुतली तो सबु किछि ऐसे काव्य दीदी को कहि सारथिबु मोर कहा संगरे भी फ्रेंडशिप करबा दरकार नै अब यांको संगे तो बिल्कुल भी नै काव्या मैडम गौर दीदी आ तुम जहाँ सब घटना होता से सब तो सल्व हो जाए एम भितर भी केदार भाई आ गौर दीदी डिवोर्स भी हो मात्र कईटा दिन हेले तुम्हें
ଏତେ ଝଗଡ଼ା କରୁଛ କ'ଣ ପାଇଁ? ତମ ଆଉ ମୋ ଭିତରେ ଶତ୍ରୁତା ରଖିବା ଅପେକ୍ଷା ଦୁଇ ଦୁହଁଙ୍କ ପ୍ରତି ଭଲ ପାଇବା ସ୍ନେହ ସମ୍ପର୍କ ତ ରଖିପାରିବା ନା? କେଉଁଟା ଭଲ ହବ ତମେ ନିଜେ ଭାବ। ଭଲ ପାଇବା ଆଉ ସ୍ନେହ ସମ୍ପର୍କ ରହିବାଟା ନିହାତି ଭଲ ହବ ନା କାବ୍ୟା? ଏଇ କଥା ଉପରେ ତୁ ପିୟୁଷ ସାଙ୍ଗରେ ବସି ଜଳଖିଆ ଖାଇନେ। ଦେଖ ମୁଁ ପ୍ଲେଟ୍ ଲଗେଇ ସାରିଲିଣି। ଦିଦି ଖାଇନିଅ ନା ପ୍ଲିଜ। କାବ୍ୟା ପିୟୁଷ ଠିକ କଥା କହିଛି, ଯା ମା ବସ୍, ତା ସାଙ୍ଗରେ ବସିକି ଖା। ଆରେ ମା ମୁଁ କହିଲି ନା ଯା। କାବ୍ୟା ଭାଇ କହିଲେ ନା, ମୁଁ ବି କହୁଛେ ଯା, ତୁ ଆରାମସେ ଖାଇକି ପରେ ଆସ, ମୁଁ ଯାଉଛେ। ଭାଇ ମୁଁ ଆସୁଛେ। ଆରେ ତମେ ପେଟ ପୁରା ଖାଇଲେ ସିନା ତମ ମାଇଣ୍ଡଟା ଥଣ୍ଡା ରହିବ, ତମେ ଆଉ ଝଗଡ଼ା କରିବନି, ତେଣୁକରି ଖାଅ।